ଛୋଟିଆ ଗରିବ ଗାଁଟିଏ ଥିଲା। ସେଥିରେ ଗୋଟେ ଦୁଷ୍ଟ ପିଲାଟିଏ ରାଜା ବୋଲି ରହୁଥିଲା। ସେ ବହୁତ ଦୁଷ୍ଟ ଥିଲା। ସବୁବେଳେ କାହା ମୁଣ୍ଡକୁ ପଥର ମାରିକି ମୁଣ୍ଡ ଫଟେଇ ଦଉଥିଲା, କେତେବେଳେ ବାଉଁଶରେ କାହା ହାତ ଗୋଡ଼ ବାଡ଼ିକି ଭାଙ୍ଗି ଦଉଥିଲା। ତ ଏମିତି ବହୁତ ଦିନ ହେଲା ପରେ ତାକୁ ଗୋଟେ ଘରେ ବନ୍ଦ କରିଦିଆଯାଇଥିଲା। ଆଉ ସେ ବାହାରକୁ ଆସି ପାରୁନଥିଲା। ଗୋଟେ ଦିନ ସେ ବାହାରକୁ ଆସିଲା, କହିଲା ମୋ କାର୍ଯ୍ୟକଳାପ ତ ବହୁତ ଦିନ ହେଲା ବନ୍ଦ ଅଛି, ଆଜି ଯାଉଛି ଏ ରୁନି ମାଉସୀ ଉପରେ ଆଟାକ୍ କରିବି। ପଥର ଯା ରୁନି ମାଉସୀ ମୁଣ୍ଡରେ ଠୋ କି ବାଜା। ବାଘ ମରିବୁ ବାଘ ତତେ କଷ୍ଟରେ କହିବାରେ ବାଘ ଖିଆ ରଖି ଦଉନି ବାଘ ଖିଆ। ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ।